आमे जदि कहिबा बाहानका ट्रेन ट्राजेडी घटनारे अभियुक्त जो तीन अभियुक्त को गिरफ्त करा जायतिला तांकर रिमांड अवधि आज शेष होउची। जो पांच दिनिया रिमांड रे अणा जायतिला आज अवधि शेष होउची एवं जहां वर्तमान रो अपडेट रहिछि कि सीबीआई टीम चंदका थानारु वर्तमान तीन अभियुक्त को आनी मेंढाशाल स्थित गोष्ठी स्वास्थ्य केन्द्र रे पहुंचिछि। एवं आपण देखुथिबे ये होउची मेंढाशाल स्थित जहां रहिछि ये दृश्य जहांकि आमे जानिछे जो भली भाबरे बाहानका ट्रेन ट्राजेडी घटिथिला आ जहां ଯେଉଁଥିରେ କି 291ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଯଦି କହିବା ଯେଉଁଭଳି ଭାବରେ ତିନି ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ତିନି ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି, ଗିରଫ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଅଣାଯାଇଛି ଯେହେତୁ ଅବଧି ଶେଷ ରହୁଛି। ତା ସହିତ ଦୁଇ ଜଣଙ୍କୁ ପଚରାଉଚରା ମଧ୍ୟ ଶେଷ ହୋଇଥିବା ବେଳେ ତିନି ଜଣଙ୍କୁ ସମନ ମଧ୍ୟ ପଠାଯାଇଛି। ଏଥିସହ ଯଦି କହିବା ଯେଉଁ ରହିଛନ୍ତି ସିଗ୍ନାଲ ସେକ୍ସନ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହନ୍ତ, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ୍ ଏବଂ ଟେକ୍ନିସିଆନ ପପୁ କୁମାରଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ହେଉଛି ମେଣ୍ଢାଶାଳ ସ୍ଥିତ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଇଠି ଆସିକି ପହଞ୍ଚିଛନ୍ତି ସିବିଆଇ ଟିମ୍ ଅଭିଯୁକ୍ତଙ୍କ ସହ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ କୋର୍ଟରେ ମଧ୍ୟ ଆଜି ହାଜର କରାଯିବାର ଯାହା ସୂଚନା ରହିଛି ଏବଂ କେତେବେଳେ ସମୟରେ ସେମାନେ କୋର୍ଟରେ ପହଞ୍ଚିବେ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଜି ହିଁ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଯାହା ସୂଚନା ଆସିପାରୁଛି କି ଯେ ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ମେଣ୍ଢାଶାଳ ସ୍ଥିତ ମେଡିକାଲରେ ହାଜର କରାଯାଇଛି ମେଡିକାଲ ଚେକଅପ୍ କରିବା ପାଇଁ ସେମାନେ ସହଯୋଗ କରୁଛନ୍ତି ନା ନାହିଁ ସେ ନେଇ କୌଣସି ତଥ୍ୟ ଆସିପାରୁଛି କି କବିତା? ଦେଖନ୍ତୁ ଆମେ ଯେତେବେଳେ ସକାଳ ସମୟରେ ଆସି ଯେତେବେଳେ ଚନ୍ଦକା ଥାନାରେ ପହଞ୍ଚିଥିଲୁ 10:00 ପରେ ସିବିଆଇ ଟିମ୍ ମଧ୍ୟ ଆସିକି ଚନ୍ଦକା ଥାନାରେ ପହଞ୍ଚିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତିନି ଜଣ ଅଭିଯୁକ୍ତକୁ ଆଣିକି ମେଣ୍ଢାଶାଳ ସ୍ଥିତ ମେଡିକାଲରେ ପହଞ୍ଚିଯାଇଛି ଏବଂ ଯାହା କୁହାଯାଉଛି କି ସବୁକିଛି ସଠିକ୍ ଢଙ୍ଗରେ ଚାଲିଛି ଏବଂ ଯାହା କୁହାଯାଉଛି କୋର୍ଟରେ ମଧ୍ୟ ହାଜର କରାଯିବ, କିନ୍ତୁ ଆହୁରି ରିମାଣ୍ଡରେ ନେବା ବୋଲି ଯାହା ସୂଚନା ମଧ୍ୟ ଆସୁଛି ସିବିଆଇ ଆଉ ରିମାଣ୍ଡରେ ନେଇପାରେ ଏବଂ ଯେଉଁମାନଙ୍କୁ ଆଉ ଯେଉଁ ପାଞ୍ଚ ଜଣ ସିବିଆଇ ସ୍କାନରରେ ଆସୁଛନ୍ତି ବା ଦୁଇ ଜଣଙ୍କୁ ଯେଉଁ ପଚରାଉଚରା ସରିଛି ଜେରା ସରିଛି ଏବଂ ଆଉ ତିନି ଜଣ ଯାହା ରହିଛନ୍ତି ସେମାନଙ୍କୁ ସମନ ମଧ୍ୟ ଜାରି କରାଯାଇଥିଲା। ଷ୍ଟେସନ ମାଷ୍ଟର କଥା କୁହନ୍ତୁ, ଆଜି ମଧ୍ୟ ସେମାନେ ସିବିଆଇ ପାଖରେ ହାଜିର ହୋଇପାରନ୍ତି, ସେମାନଙ୍କୁ ସମନ ଯେହେତୁ ଜାରି କରାଯାଇଛି ଏବଂ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ କୋର୍ଟରେ ଯାହା କୋର୍ଟରେ ପହଞ୍ଚାଯିବ ବୋଲି ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି। କିନ୍ତୁ ଯାହା କହିପାରିବା ସମୟ ଯଦିଓ ସଠିକ୍ ନାହିଁ କେତେବେଳେ କୋର୍ଟ ନିଆଯିବ ବା ଏଇଠୁ ସ୍ୱାସ୍ଥ୍ୟ ପରୀକ୍ଷା କେତେବେଳେ ସରିବ କ'ଣ ହେବ ତାହା ଯଦିଓ ସଠିକ୍ ସମୟ ସୀମା ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ଆମେ କହିପାରିବା କି ଆଜି କୋର୍ଟରେ ଯେହେତୁ ଅବଧି ଶେଷ ହେଉଛି ଆଜି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରହିଛନ୍ତି ପାଞ୍ଚ ଜଣ ଆଉ ଯେଉଁ ସ୍କାନରରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି। ନିହାତି ଭାବରେ କବିତା, ତେବେ ଆଜି ଆଉ ଗୋଟିଏ ମଧ୍ୟ ସୂଚନା ରହିଛି ଯେ ଷ୍ଟେସନ ମାଷ୍ଟର ହୁଏତ ଆଜି ହାଜିର ହୋଇପାରନ୍ତି ଯେହେତୁ ତାଙ୍କୁ ସମନ ଜାରି କରାଯାଇଥିଲା, ତେବେ କେତେବେଳେ ସେ ହାଜିର ହେବେ, ଆଜି ହାଜିର ହେବେ କି ନାହିଁ ସେ ନେଇ କୌଣସି ଅପଡେଟ୍ ଆସିପାରୁଛି କି କବିତା? ଦେଖନ୍ତୁ ଯେଉଁ କଥା ରହିଥିଲା କି ବାହାନକା ଟ୍ରେନ୍ ଟ୍ରାଜେଡି ଘଟଣା ତାରେ ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଯଦିଓ ବର୍ତ୍ତମାନ ମେଣ୍ଢାଶାଳ ସ୍ଥିତ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଣାଯାଇଛି, କିନ୍ତୁ ଆଉ ଦୁଇ ଜଣଙ୍କୁ ଯେହେତୁ ଜେରା ସରିଛି ଏବଂ ଷ୍ଟେସନ ମାଷ୍ଟରଙ୍କୁ ଆଜି ସିବିଆଇ ପାଖରେ ପହଞ୍ଚାଯିବ ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେବେଳେ ସେହି ଘଟଣା ଉପରେ ନିହାତି ଭାବରେ ନଜର ରହିବ ଯେ ଷ୍ଟେସନ ମାଷ୍ଟର ଆଜି ହାଜିର ହେଉଛନ୍ତି ନା ନାହିଁ। ନିହାତି ଭାବରେ କବିତା, ଏପଟେ ଯେହେତୁ ତିନି ଜଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଚେକଅପ୍ ଚାଲିଛି ମେଣ୍ଢାଶାଳ ସ୍ଥିତ ମେଡିକାଲରେ, ଆପଣ ନଜର ରଖିଥାନ୍ତୁ କେତେବେଳେ ସେମାନେ ବାହାରୁଛନ୍ତି, କେତେବେଳେ ସେମାନଙ୍କୁ କୋର୍ଟକୁ ନିଆଯାଉଛି, ପୁରାପୁରି ଘଟଣା ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ସୂଚନା ପାଇଁ।